ଏହା ହେଉଛି ରଣବିଜୟ। ଛୋଟ ବୟସରୁ ନିଜ ବାପାଙ୍କୁ ଭଲ ପାଉଥିବା ଏକ ପିଲା, କିନ୍ତୁ ବାପା ସବୁବେଳେ କାମରେ ବ୍ୟସ୍ତ। ପୁଅର ଆଲିଙ୍ଗନ ସତେ ଥିଲେ ମଧ୍ୟ ବାପାଙ୍କ ନଜର ସବୁବେଳେ ଅନ୍ୟତରେ। ବଡ଼ ହେଉଥିବା ରଣବିଜୟ ଦିନେ ଦିନେ ଭିତରେ ଖାଲିପଣ ଅନୁଭବ କରୁଥିଲା। ବାପାଙ୍କର ଗାଡ଼ି ଦୂରକୁ ଯିବା ମାତ୍ରେ ସେ ଆଉ ଏକା ହୋଇଯାଉଥିଲା। ବୟସ ସହିତ ସେଥିରେ ବୃଦ୍ଧି ହେଉନଥିଲା କେବଳ ଶରୀର, ବୃଦ୍ଧି ହେଉଥିଲା ତାଙ୍କ ରୋଷ, ଆଘାତ ଓ ଅପେକ୍ଷା। କିନ୍ତୁ ଭାଗ୍ୟ ସବୁବେଳେ ଏକ ନୂଆ ପୃଷ୍ଠା ଖୋଲି ଦେଇଥାଏ। ତାଙ୍କ ଜୀବନକୁ ପ୍ରକାଶ ଦେଇ ପଶୁଥିଲେ ଗୀତାଞ୍ଜଳି। ପ୍ରଥମ ଦେଖା, ପ୍ରଥମ ହସ ଏବଂ ପ୍ରଥମ ପ୍ରେମ। କିନ୍ତୁ ପୁଣି ଥରେ ଆସିଗଲା ଏକାଠି ପୁରୁଣା ଛାୟା। ବାପାଙ୍କ ସହ ଗଭୀର ବିବାଦ। ଶବ୍ଦ ଅଳ୍ପ, କିନ୍ତୁ ଭାବନା ବହୁତ। ତଥାପି ପ୍ରେମ ଜିତିଗଲା। ବିବାହ ଦିନରେ ରଣବିଜୟ ଓ ଗୀତାଞ୍ଜଳି ଖୁସିର ଆଲୋକରେ ଆଲୋକିତ। କିନ୍ତୁ ସ୍ୱସ୍ତି ଅଧିକ ସମୟ ରହିଲା ନାହିଁ। ଏକ ଖବର, ବାପା ଆକ୍ରମଣରେ ଗୁରୁତର ଅବସ୍ଥାରେ। ହସ୍ପିଟାଲରେ ରଣବିଜୟଙ୍କ ଆଖି ପାଖରେ ବିଶ୍ୱ ଭାଙ୍ଗି ପଡ଼ିଲା। ସେହି ଦିନରୁ ଆରମ୍ଭ ହେଲା ତାଙ୍କର ପରିବର୍ତ୍ତନ। ପିଲା ନୁହେଁ, ଏକ ଅଗ୍ନି, ଏକ ଜ୍ୱାଳା, ଏକ ପ୍ରତିଶୋଧ ଜନ୍ମ ନେଲା। ଅନ୍ଧାର ରାସ୍ତା, ଶତ୍ରୁମାନେ ଛାୟାରେ। କିନ୍ତୁ ଆଜି ରଣବିଜୟ କୌଣସି ଭୟରେ ନୁହେଁ। ଆଜି ସେ ଯୁଦ୍ଧ କରିବାକୁ ଆସିଛି। ତାଙ୍କ ଭିତରେ ଲୁଚିଥିବା ପଶୁ ଆଜି ପ୍ରକାଶିତ ହେଲା। ଆଖିରେ ରୋଷ, ପିଛାରେ ଏକ ସିଂହର ଛବି, ଏକ ଅପରିହାର୍ଯ୍ୟ ଶକ୍ତି। ଯୁଦ୍ଧ ପରେ ହସ୍ପିଟାଲରେ ବାପାଙ୍କ ହାତ ଧରି ରଣବିଜୟ କହିଲେ, ମୁଁ ଆଜି ତୋ ପାଇଁ ଲଢ଼ିଲି ବାପା। ସମୟ ଗଲା। ଆଜି ସେ ଗୋଟେ ପ୍ରେମିକ, ଗୋଟେ ପିତା, ଗୋଟେ ପରିବାର। ସୂର୍ଯ୍ୟାସ୍ତର ମେଘରେ ଠିଆ ହୋଇ ରଣବିଜୟ ଆଖି ବନ୍ଦ କରି କହିଲେ, ମୋର ଯୁଦ୍ଧ ଶେଷ, ମୋର ଜୀବନ ଆରମ୍ଭ।